ଆଉ ନାହାନ୍ତି ବିଶିଷ୍ଟ କବି ତଥା ରାଜନେତା ଶଙ୍କର୍ଷଣ ପରିଡ଼ା। ଫୁସ୍ଫୁସ୍ କର୍କଟରେ ପୀଡ଼ିତ ହୋଇ ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ ସେ କିଛିଦିନ ଚିକିତ୍ସିତ ହେବା ପରେ ଭୁବନେଶ୍ୱରର ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗୁରୁବାର ଦିନ ପ୍ରାୟତଃ ମଧ୍ୟାହ୍ନ ସମୟରେ ସେ ଶେଷ ନିଃଶ୍ୱାସ ତ୍ୟାଗ କରିବା ବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ଶେଷ ଶଯ୍ୟା ନିକଟରେ ତାଙ୍କର ଅବସରପ୍ରାପ୍ତ ଅଧ୍ୟାପିକା ପତ୍ନୀ ଓ ଦୁଇ ଯମଜ କନ୍ୟାଙ୍କ ସମେତ ପରିବାରବର୍ଗ ଉପସ୍ଥିତ ଥିଲେ। ସେ ଶଙ୍କର ପରିଡ଼ା ନାମରେ ସମଗ୍ର ରାଜ୍ୟରେ ସୁପରିଚିତ ଥିଲେ। ଛାତ୍ର ଜୀବନରେ ସେ 1981 ମସିହାରେ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ସାଧାରଣ କକ୍ଷ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଜନତା ଦଳ ଓ ପରେ ନବୀନ ବାବୁଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳରେ ସକ୍ରିୟ ଥିଲେ। ତାଙ୍କର ଉତ୍ତମ ସ୍ୱଭାବ କାରଣରୁ ସେ ପୁରୀ ସଦର ବ୍ଲକ ସଭାପତି ଓ ପୁରୀ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଓ ରାଜ୍ୟ ପଞ୍ଚାୟତ ସଂଘର ଅଧ୍ୟକ୍ଷ ଭାବେ ବିଭିନ୍ନ ସମୟରେ ନିର୍ବାଚିତ ହୋଇଥିଲେ। ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳର ପୁରୀ ଜିଲ୍ଲା ସଭାପତି ରହିଥିଲେ। ଜଣେ କବି ଓ ଉଚ୍ଚସ୍ତରର ବକ୍ତା ଭାବେ ତାଙ୍କର ସୁନାମ ଥିଲା। ତାଙ୍କର ଅନେକ କବିତା ସଂକଳନ ପ୍ରକାଶିତ। ଶ୍ରୀକ୍ଷେତ୍ର ପୁସ୍ତକମେଳା ସମିତି ଓ ଶ୍ରୀକ୍ଷେତ୍ର ଗଣପତି ସମିତି ଭଳି ଅନେକ ପ୍ରମୁଖ ଅନୁଷ୍ଠାନରେ ସେ ସଭାପତି ରହିଥିଲେ। ଗତ କିଛି ବର୍ଷ ସେ ଭାରତୀୟ ଜନତା ପାର୍ଟିରେ ସକ୍ରିୟ ଥିଲେ। କବି ତଥା ରାଜନେତା ଶଙ୍କର ପରିଡ଼ାଙ୍କ ଅକାଳ ବିୟୋଗରେ ଓଡ଼ିଆ ସାହିତ୍ୟ ଆକାଶରେ ସୃଷ୍ଟି ହୋଇଛି ଏକ ଶୂନ୍ୟସ୍ଥାନ। ଦୃଷ୍ଟି ପରିବାର ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।